ନମସ୍କାର ଦର୍ଶକ ବନ୍ଧୁ, କେଜେପ୍ କେ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆପଣମାନଙ୍କୁ ରାକ୍ଷସୀ କନ୍ୟାରେ କାହାଣୀ ଶୁଣାଇବାକୁ ଯାଉଛି। ପର୍ବତମାଳା ତଳେ ତଳେ ନିର୍ଜନ ଉପତ୍ୟକାର ପଥ ଧରି ଚାଲିଥିଲେ ସାଆନ୍ତେ ଓ ଅବୋଲକରା। ବସନ୍ତ ଋତୁର ସୂର୍ଯ୍ୟାସ୍ତ କାଳ। ଏକ ଦିଗନ୍ତରୁ ଅନ୍ୟ ଦିଗନ୍ତକୁ ଉଡ଼ିଯାଉଥିଲେ ଦଳେ ସୁନାପକ୍ଷ ବିହଙ୍ଗ। ନାନା କିସମର ଫୁଲ ମହକ ଉପତ୍ୟକାର ବାତାବରଣକୁ ପୁଲକିତ କରିଥିଲା। ଅତି ହରଷରେ ଚାଲିବା ଅବସ୍ଥାରେ ଅବୋଲକରା ହଠାତ୍ ଝୁଣ୍ଟି ପଡ଼ିଲା। "ଗୁରୁ ସାଆନ୍ତେ! " ତଳକୁ ଅନାଇ ସେ କହିଲା, "ଆରେ ଅବୋଲକର, ଯିଏ ଆଗକୁ ଚାଲେ ସେ ଝୁଣ୍ଟେ। ସ୍ଥୂଳ ବାଟରେ ହେଉ, ଭାବମାର୍ଗରେ ହେଉ। ଚାଲ ଗୁରୁ ସାଆନ୍ତେ! ମୋ ଝୁଣ୍ଟିବାରେ ବିଶେଷତ୍ୱ ନାହିଁ। କିନ୍ତୁ ଆପାତତଃ ଯାହା ଝୁଣ୍ଟିଲି ସେଥିରେ ଅଛି ସେ ବିସ୍ମୟ ମୋ ଭିତରେ ବିସ୍ମୟ ସୃଷ୍ଟି କରୁଛି। ବିସ୍ମୟର ପ୍ରଶ୍ନ? ସାଆନ୍ତେ ଲକ୍ଷ୍ୟ କରି ଦେଖିଲେ, ଅବୋଲକରା ଯାହାକୁ ଝୁଣ୍ଟିଛି ତାହା କୌଣସି ଧ୍ୱଜର ଭଗ୍ନାଂଶ। ଅବୋଲକରା ହେଉ, ସେପଟେ ପାହାଡ଼ ଉପରକୁ ଅନାଇଲୁ, କଣ ଦେଖୁଛୁ? ଗୁରୁ, ଏଇ କଣ? ଏଇ ତ ନାନା ପ୍ରାଚୀନ ସୌନ୍ଦର୍ଯ୍ୟ ଅଟ୍ଟାଳିକା ରାଶି ରାଶି ଗୃହସମ୍ବଳିତ ସହରଟିଏ। କିନ୍ତୁ ମନେହୁଏ ଜନଶୂନ୍ୟ, ପରିତ୍ୟକ୍ତ। ଠିକ୍ ପ୍ରେତପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସହରରୁ ଖସିଆସୁଛି ତଳେ ପଡ଼ିଥିବା ପଥରଖଣ୍ଡ। ସତେ, ଖୁମ୍ପିଦେବାର ବିସ୍ମୟ କଣ? ଅବୋଲକରା ହସିଲା। ଗୁରୁ ସାଆନ୍ତେ! ଆମ ଗନ୍ତବ୍ୟସ୍ଥାନ ଆଉ ଅଧିକ ଦୂର ନୁହେଁ ବୋଲି ଆପଣ କହୁଥିଲେ। ଏଣୁ ଏଠାରେ ଟିକିଏ ବସିଗଲେ କ୍ଷତି ନାହିଁ। କୁହନ୍ତୁ ଏଇ ବସ୍ତିର କାହାଣୀ; ବରଂ ଏଇ ବସ୍ତି ଶୂନ୍ୟ ହେବାର କାହାଣୀ। ସାଆନ୍ତଙ୍କୁ ମଧ୍ୟ କ୍ଳାନ୍ତ ଲାଗୁଥିଲା। ତା ଛଡ଼ା ଉପତ୍ୟକାର ସେ ମନୋରମ ନିର୍ଜନ ପରିବେଶରେ ସେ କେତୋଟି ମୁହୂର୍ତ୍ତ ବିତାଇବାକୁ ମନ କରୁଥିଲେ। ଅତଏବ ସେ ଖଣ୍ଡିଏ ପଥର ଉପରେ ବସିପଡ଼ିଥିଲେ। ତାଙ୍କୁ ସାମ୍ନାରେ କରି ଆଗରେ ଚଉକା ମାରି ବସିଗଲା ଅବୋଲକରା। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ କାହାଣୀଟି ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ଆମେ ନୂତନ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ, କାହାଣୀ ପୋଷ୍ଟ କରିବୁ, ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚାଇ ପାରିବ। ରହୁଛି, ଧନ୍ୟବାଦ।